ପନିର ସହିତ ଆଳୁ ପକେଇ ଦେଇଥିଲି ମୁଁ ତରକାରୀ ବନେଇ। ଖାଇଲେ କହିବ କେମିତି ହେଇଛି, ନ ଖାଇଲେ ବା କହିବ କେମିତି? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏଥିରେ ଆଜି ନେଇଛି ପନିର ଆଳୁର ତରକାରୀ। ବହୁତ କମ୍ ଜିନିଷ ଆଉ କମ୍ ତେଲରେ ମଧ୍ୟ କରିଛି। କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଠି ନେଇଛି ପନିର, କ୍ୟାପ୍ସିକମ୍, ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କାର ଗୋଟେ ବଟା, ତାପରେ ଜିରା, ଧନିଆ, ପନିର ମସଲା, ଗରମ ମସଲା, ଖଣ୍ଡ ମସଲା, ଲୁଣ, ହଳଦୀ ଆଉ କାଜୁ ଅଦାର ଗୋଟେ ପେଷ୍ଟ। ବାସ୍, ଏତିକି ଜିନିଷରେ ମୁଁ ବନେଇଛି ଆଜି ପନିର ଆଳୁର ତରକାରୀ। ପ୍ରଥମେ କଡ଼େଇ ଲଗେଇ ଦେଇକିରି ତା ଦେହରେ ଆଳୁକୁ ସବୁ ପକାଇ ଭାଜି ଦେଇଥିଲି। ଆଳୁ ଆଉ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ଭାଜି ଦେଇଥିଲି। ମୁଁ ଏଥିରେ କୌଣସି ଜିନିଷ ଛାଣି ନାହିଁ, କାରଣ ଅଳ୍ପ ତେଲରେ ମୋତେ କରିବାର ଅଛି। ଆଜିକାଲି ଦୁନିଆରେ ଯେତେ କମ୍ ତେଲ ଖାଇବ, ସେତେ ଦେହ ପାଇଁ ବହୁତ ଭଲ। ତାକୁ ଏମିତି 10 ମିନିଟ୍ ଭାଜିଲା ପରେ ସେ ଏମିତି ହିଁ ହେଇଯାଇଛି। ତ ତାକୁ କ'ଣ କରିଛି ନା, ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ନେଇକି ଟିକେ ପନିରଟାକୁ ବି ଟିକେ ଭାଜି ଦେଇଛି। ମୁଁ ଛାଣିନି ଏଥିରେ, ଖାଲି ତାକୁ ଟିକେ ଏପଟ ସେପଟ କରିକିରି ମୁଁ କାଢ଼ି ଦେଇଛି। ତ ଆଳୁ ଆଉ କ୍ୟାପ୍ସିକମ୍ ଭଜା ସରିଲା ପରେ ପନିର ବି ହେଇଗଲାଣି। ପନିରକୁ ବି ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ସେହି ପ୍ଲେଟ୍ରେ କ'ଣ କରିବା ନା, ଟିକେ ତେଲ ଦେବା। ତେଲ ଦେଇକି ସେଥିରେ ପକାଇବେ ଯେତେ ସବୁ ଖଣ୍ଡ ମସଲା ଅଛି, ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଦୁଇଟା ମୁଁ ଏତିକି ପକାଇଛି। ଆଉ ଚିନି ଟିକେ ପକାଇଛି, କାରଣ ଚିନିଟା ଏଇଥିପାଇଁ ପକାଇଥିଲି, ସେ ଟିକେ ବାଲାନ୍ସ କରିବ ଟେଷ୍ଟଟାକୁ। ଏଥିରେ ମୁଁ ରଖିଥିଲି କଞ୍ଚା ଲଙ୍କା ଆଉ ଟମାଟର ବଟା। ଏବେ ଚିନି ପକାଇଲି, ତ କଞ୍ଚା ଲଙ୍କା ଆଉ ଟମାଟର ବଟା ଟିକେ ପକାଇ ଦେଇଛି। ସେ ଟିକେ ହେଇଗଲା ପରେ ତାକୁ ଟିକେ ନାଲି କରିବା ପାଇଁ କଲର୍ ବାଲା କାଶ୍ମୀରୀ ଚିଲି ଟିକେ ପକାଇ ଦେଇଛି। ଲୁଣ, ହଳଦୀ। ଯେହେତୁ କଞ୍ଚା ଲଙ୍କା ପକାଇଛି, ଆଉ ମୁଁ ଲଙ୍କା ଗୁଣ୍ଡ ଏଠି ପକାଇନି। ଏଠି ଯେତେ ସବୁ ଗୁଣ୍ଡ ମସଲା ଥିଲା, ଜିରା, ଧନିଆ, ଗରମ ମସଲା ଆଉ ସାହି ପନିର ମସଲା ମୁଁ ଏଠି ପକାଇଛି। ତ ଆପଣମାନଙ୍କ ପାଖରେ ଯେଉଁ ବି ପନିର ମସଲା ଥିବ, ତାକୁ ପକାଇ ପାରିବେ। ଏବେ ମୁଁ ସେଥିରେ ପକାଇଲି କଞ୍ଚା ଲଙ୍କା ଆଉ କାଜୁ ଆଉ ଅଦାର ପେଷ୍ଟ। ମୁଁ ଏଥିରେ ଚାରୁମଗଜ ନେଇନି, ଆପଣ ଚାହିଁଲେ ଚାରୁମଗଜ ମଧ୍ୟ ନେଇପାରିବେ। ତ ଏଠି ଟିକେ ମସଲା ଭାଜି ସାରିଲା ପରେ, ଦେଖିପାରୁଥିବେ ମସଲା ହେଇଗଲାଣି, ସେଥିରେ ଏବେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ଆଳୁକୁ ପକାଇକି ଭଲସେ ଗୋଳେଇ ଦେଲି। ତ କ୍ୟାପ୍ସିକମ୍ ଆଳୁ ଏବେ 5 ମିନିଟ୍ ଏମିତି ଘୋଡ଼େଇକି ଭାଜିବା। ତ ମସଲା ସହିତ କ୍ୟାପ୍ସିକମ୍ ଆଉ ଭଲସେ ମିଶିଗଲା ପରେ ଏବେ ଆମେ କ'ଣ କରିବା ନା, ସେଥିରେ ଭାଜିକିରି ରଖିଥିବା ପନିର ସବୁ ପକାଇବା। ଦେଖିପାରୁଥିବେ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଏବେ କ'ଣ କରିବା, ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଗୋଳେଇବା। ଏବେ ପାଣି, ମସଲା ଆଉ କ୍ୟାପ୍ସିକମ୍, ଆଳୁ ସମସ୍ତେ ବହୁତ ଭଲସେ ସିଝିଗଲାଣି, ମିଶି ବି ଗଲାଣି। ତ ଏବେ କ'ଣ କରିବା ନା, ଲାଷ୍ଟରେ ପନିର ପକାଇବା। ପନିରଟାକୁ ଏମିତି ପକାଇକି ତାକୁ 10 ମିନିଟ୍ ପାଇଁ ଏମିତି ଫୁଟେଇ ଦେବା। ତ 10 ମିନିଟ୍ ହେଇଗଲା ପରେ ପନିର ତରକାରୀ ଆମର ରେଡ଼ି ହେଇଯାଇଥିବ। ଏଠି ଆମର 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ପନିର, ଆଳୁ ସବୁ ବହୁତ ଭଲସେ ସିଝି ଯାଇଛି। ସବୁ ବି ଆମ ମସଲାର ଗ୍ରେଭି ବି ଠିକ୍ ଅଛି। ତ ଏବେ ମୁଁ ଲାଷ୍ଟରେ ପକାଇଛି ଗୋଟେ ଚାମଚ ଅମୁଲ। ତ ତରକାରୀ ହେଇସାରିଲା ପରେ ଲାଷ୍ଟକୁ ଅମୁଲ ଆଉ ମେଥି ପତ୍ର, ମେଥି ପତ୍ର ପକାଇକିରି ତାକୁ ଏମିତି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଛି। ତ 5 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ଦେଖିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଖାଇବା ପାଇଁ ତ ବହୁତ ଟେଷ୍ଟି ଥିଲା। ତ ଆପଣମାନେ ଥରେ ଏମିତି ଅଳ୍ପ ତେଲରେ ଏମିତି ସବୁ ପନିର ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ ଏଇ ଯେଉଁ ତରିକାରେ ପନିର ତରକାରୀଟା ବନେଇଛି, ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।